ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ବେଲ ଓ ତା'ର ପତ୍ର ଏବଂ ତା'ର ଗଛ ବିଷୟରେ ତା'ର ଉପକାରିତା କହୁଛି। କହିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଦେବତୁଲ୍ୟ ଗଛ, ବେଲ ଗଛ ବିଷୟରେ କିଛି ଶୁଣିବା। ବେଲ ଗଛ ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ଆମର ପୂର୍ବପୁରୁଷମାନେ ବେଲଗଛକୁ ପୂଜା କରୁଥିଲେ। ଆଜି ମଧ୍ୟ ଆମେ ପୂଜା କରୁଛେ। ବେଲ ଆମ ଶରୀରକୁ ଆରୋଗ୍ୟ କରିଥିବାରୁ ଆମେ ଦେବତା ରୂପେ ମାନିଥାଉଁ। ଭଗବାନ ଶିବଙ୍କୁ ଆମେ ଅର୍ପଣ କରିଥାଉଁ ଆର ପତ୍ର ଓ ଫଳକୁ। ହିନ୍ଦୀରେ ଆମେ ଏହାକୁ ବେଲ୍ କହିଥାଉ, ଇଂରାଜୀ ନାମ ଉଡ଼େନ୍ ଆପଲ୍ କହିଥାଉ, ଓଡ଼ିଆରେ ଆମେ ବେଲ କହିଥାଉ। ବେଲ ଖାଲି ସ୍ୱାଦିଷ୍ଟ ଫଳ ନୁହେଁ, ଏହା ଏକ ଔଷଧୀୟ ପତ୍ର ଓ ଗଛ ମଧ୍ୟ। ଆମେ ଯଦି ସକାଳୁ ସକାଳୁ ବେଲପତ୍ର ଗୋଲମରିଚକୁ ମିଶାଇ ଖାଇବା, ପେଟର ଗ୍ୟାସ ଅଗ୍ନିମାନ୍ଦ୍ୟ ଭଲ ହୋଇଥାଏ। ଯଦି କଞ୍ଚା ବେଲକୁ କାଟି ଶୁଖାଇ ପାଉଡ଼ର କରି ରଖିବା, ମିଶ୍ରି ଗୁଣ୍ଡ ମିଶାଇ ସକାଳୁ ସକାଳୁ ଖାଇଲେ ପେଟରେ ଗ୍ୟାସ ଭଲ ହୋଇଯାଇଥାଏ। ଫେସି ଓ ଗୋଲମରିଚ ବେଲଗୁଣ୍ଡକୁ ମିଶାଇ ଖାଇଲେ ପେଟ ଥଣ୍ଡା ରହି ହୋଇଥାଏ। ବେଲପତ୍ର ଆମମାନଙ୍କୁ ବହୁତ ଉପକାର ଦେଇଥାଏ। ଏହା ଜଣ୍ଡିସ୍, କାମଳ ରୋଗ, ଜ୍ୱର, କାଶ ସବୁ ଭଲ କରିଥାଏ। ଏହା ଏକ ପ୍ରତିରୋଧକ ଶକ୍ତିର ଆଧାର ବୋଲି କୁହାଯାଏ। ଆମ ଶରୀର ତତ୍ତ୍ୱର ଗୁଣକାରୀ ଔଷଧ ମଧ୍ୟ। ବେଲପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଥାଏ। ମଳରୋଧକ, ରକ୍ତଶୋଧକ, ହୃଦୟ ରୋଗ, ପ୍ଲିହା ଆଦି ସାର ରୋଗର ପ୍ରତିରୋଧକ ହୋଇଥାଏ। ବେଲ ସର୍ବତ ସମସ୍ତଙ୍କୁ ପସନ୍ଦ ଥାଏ। ଏହା ବହୁତ ସ୍ୱାଦିଷ୍ଟପୂର୍ଣ୍ଣ ସର୍ବତ ହୋଇଥାଏ। ଗରମ ଦିନରେ ଆମେ ଘରେ ଘରେ ସମସ୍ତେ ଖାଇଥାଉ। ଏହା ବହୁତ ଫାଇଦାମାନ ଆମ ଶରୀରକୁ ମିଳିଥାଏ। ଏଥିରେ 100 ଗ୍ରାମ ବେଲରେ 137 ଗ୍ରାମ କ୍ୟାଲୋରି ମିଳିଥାଏ। 61% ପାଣି ଥାଏ। କାର୍ବୋହାଇଡ୍ରେଟ 33 ଗ୍ରାମ ଥାଏ। ଫ୍ୟାଟ ଏଥିରେ 6% ଥାଏ। ପ୍ରୋଟିନ 1.8 ଗ୍ରାମ ଥାଏ। ଏଥିରେ କ୍ୟାଲସିୟମ, ମିନେରାଲ, ଭିଟାମିନ, ଆଣ୍ଟି ଅକ୍ସିଡ଼େଣ୍ଟ ଥାଏ। ବଡ଼ିକୁ କୋମଳ ରଖିଥାଏ, ବଳ ମଧ୍ୟ ଦେଇଥାଏ। ଏଥିରେ ପୋଟାସିୟମ ଥିବାରୁ ବ୍ଲଡ୍ ପ୍ରେସରକୁ କମ୍ କରିଥାଏ, ଦାନ୍ତ ହାଡ଼ ମଜବୁତ କରିଥାଏ। ଆଜି ମୁଁ ଆପଣମାନଙ୍କୁ ଏସବୁର ଫାଇଦା କହିଲି ବା ବେନିଫିଟ୍ କହିଲି। ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ମୋର ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ରତ୍ୟେକ ଘରେ ଗୋଟେ ଗୋଟେ ପ୍ରତ୍ୟେକ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆପଣମାନେ ତା'ର ଉପକାର ପାଆନ୍ତୁ। ଧନ୍ୟବାଦ।